ଏବେ ଏଇଟା କୋଉ ଯୁଗ କଳି ଯୁଗ ତେଣୁ ଏଠି କଣ ହଉଛି ସବୁ କାମ ଓଲଟା ହଉଛି ଯେମିତି କି ଅଧିକା ଖରାପ ହଉଛି କମ ଭଲ ହଉଛି ସେମିତି ଆଗରୁ କଣ ଥିଲା ମାନେ ଶାଶୁ ମାନେ କଳିଆ ଥିଲେ ହେଲା ଶାଶୁ ନଣନ୍ଦ ଏମାନେ କଳିଆ କରୁଥିଲେ ଝଗଡା କରୁଥିଲେ ବୋହୂ ମାନଙ୍କ ସହ ଏବେ ଓଲଟା ହେଇଗଲାଣି କିଏ କଳି କରୁଛି ସ୍ୱାମୀ କଳି କରୁଛି କଣଟା ନା ଖାଇବା ଭଲ ହେଇନି ମୁଁ ଖାଇବିନି ଏ ଖାଇବା ଏମିତିଆ କରୁଛୁ ଶୁଙ୍ଘିକି ମୁଁ ଜାଣିଦେଲି ଆଜି ଖାଇବା ଖରାପ ହେଇଛି ଜାଣିଛୁ ଏତେ ଗନ୍ଧିଆ କରୁଛୁ ମୁଁ ଖାଇବିନି ଆଉ ଏଇଟା କାଇଁ ଏଠି ପଡିଛି ସେଇଟା କାଇଁ ସେଠି ପଡିଛି ମୋ ଡ୍ରେସ କାଇଁ ସଫା ହେଇନି ମତେ କାଇଁ ତୁ ଡାକିନୁ ସକାଳୁ ମୁଁ 9ଟା ଯାଏ ଶୋଇଥିବି ତୁ ମତେ ଡାକିକି ଉଠେଇବୁ 7ଟା ବେଳକୁ ହଉ ଯଦି ମତେ ଟିକେ ଜୋରରେ ଡାକିଦେଲୁ ତାହେଲେ ବି ସୋଦା ଖାଇବୁ କାଇଁ ମୁଁ ଜୋର ଦେଖିଲୁ ମାନେ ଏବେକା ସ୍ୱାମୀ ଏମିତିଆ ରାତିରେ ଶୋଇଲା ବେଳେ ଗୋଡ ମୋଡିକି ଶୋଇବୁ ଆଗୁଆ କାଳରେ କଣ ଶାଶୁଙ୍କ ଗୋଡ ମୋଡା ହଉଥିଲା ଏବେ ସ୍ୱାମୀ ଯୁଗ ଉଲଟୁଛି ନା धीरे धीरे सब क्या करूं मैं मर जाऊं मेरे को फीलिंग नहीं है तुम्हारी फीलिंग तुम्हारी मेरे को फीलिंग नहीं है तुम्हारी फीलिंग तुम्हारी कुत्ता टॉमी